नमस्तुते महामाये पीठेश्वरपूजिते शङ्खचक्रगदाहस्ते महालक्ष्मी नमस्ते। नमस्कार ମୁଁ ଶୁଭମ ଆପଣମାନଙ୍କୁ ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମା ବୈଭବ ଲକ୍ଷ୍ମୀ ବ୍ରତ ଉଦ୍ଯାପନ ହେତୁ ଆଜି ଆମ ଘରେ ମା ମହାଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହେବ। ସେଥିପାଇଁ ଘରଟିକୁ ମୁଁ ପୁରା ଶୁଦ୍ଧ କରିଛି। ସୁଖ ଶାନ୍ତି ବୈଭବ ଏବଂ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଅଦ୍ଭୁତ ଚମତ୍କାର ପ୍ରାଚୀନ ବ୍ରତ ହେଲା ଏହା। ଏହି ବ୍ରତକୁ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ନର ନାରୀ କରିପାରିବେ, କିନ୍ତୁ ମନରେ ଭଗବାନଙ୍କର ପ୍ରତି ଭକ୍ତିଭାବ ଥିବା ଦରକାର। ଏହି ବ୍ରତକୁ ପ୍ରତ୍ୟେକ ଶୁକ୍ରବାର ଦିନ ହିଁ କରାଯାଏ। ଏହି ବ୍ରତକୁ ପାଳି ଅନୁସାରେ କରାଯାଇଥାଏ। ଆଜି ମୋର ସେ ପାଳି ସମ୍ପୂର୍ଣ୍ଣ ହେବ। ଏହି ବ୍ରତକୁ ମୁଁ କିଭଳି ଭାବରେ କରିଥିଲି ତାହା ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିପାରିବେ, କିନ୍ତୁ ଏହାର ଉଦ୍ଯାପନ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଉଦ୍ଯାପନରେ କିଭଳି ଭାବରେ ପୂଜା କରାଯାଏ ଆଉ ମା ଲକ୍ଷ୍ମୀଙ୍କର ପୂଜା କିଭଳି ଭାବରେ କରାଯାଏ ଆପଣ ସବୁ ଜାଣିପାରିବେ। ଏହି ବ୍ରତରେ ଶ୍ରୀଯନ୍ତ୍ରକୁ ହିଁ ଅଧିକ ଭାବରେ ଗୁରୁତ୍ୱ ଦିଆଯାଏ ଆଉ ପୂଜା କରାଯାଏ। ତା ସହିତ ଅଷ୍ଟସ୍ୱରୂପା ମା ମହାଲକ୍ଷ୍ମୀଙ୍କର ମଧ୍ୟ ପୂଜା କରାଯାଏ। 7ଟି ସାଧବା ନାରୀମାନଙ୍କୁ ଏହି ବ୍ରତରେ ବା ଏହି ପୂଜାରେ ଅଣାଯାଏ ଆଉ ସେମାନଙ୍କୁ ଭଗବାନଙ୍କର ଅନୁସାରେ ତାଙ୍କୁ ମଧ୍ୟ ସେଭଳି ଭାବରେ ପୂଜା କରାଯାଏ। ଯେଭଳି ଭାବରେ ମା ମହାଲକ୍ଷ୍ମୀ ଆମ ଘରକୁ ଆସିଛନ୍ତି ଆଉ ଆମକୁ ଆଶୀର୍ବାଦ ଦେବେ, ସେଇଭଳି ଭାବରେ ନିଜକୁ କହିବା ଦରକାର। ଆଉ ସେ 7 ଜଣ ମହିଳାମାନଙ୍କୁ ବା ସ୍ତ୍ରୀମାନଙ୍କୁ ସମ୍ମାନ ଓ ତାଙ୍କୁ ମଧ୍ୟ ପୂଜା କରିବା ଦରକାର। ଏହି ବ୍ରତକୁ ପୂର୍ବରେ କରିଥିବା ଲୋକମାନେ ମଧ୍ୟ ବହୁତ ଫଳ ପ୍ରାପ୍ତ କରିଛନ୍ତି, ଯାହାଦ୍ୱାରା ଆଜିକାଲିକା ସମାଜରେ ବା ଆଜିକାଲିକା ଦୁନିଆରେ ଏ ବ୍ରତକୁ କିଭଳି ଭାବରେ କରିପାରିବେ ଆଉ ସେମାନେ ମଧ୍ୟ ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରିପାରିବେ, ତାହା ଏହି ବୈଭବ ଲକ୍ଷ୍ମୀ ବ୍ରତରେ ଉଲ୍ଲେଖ ଅଛି। ଏହି ବ୍ରତରେ ଭୋଗ ପାଇଁ ମା ମହାଲକ୍ଷ୍ମୀଙ୍କ ପାଇଁ ବା ଭୋଗ ପାଇଁ ମିଷ୍ଟାନ୍ନ କରିବା ଜରୁରୀ, କାହିଁକିନା ମିଠା ମହାଲକ୍ଷ୍ମୀଙ୍କର ବେଶୀ ପ୍ରିୟ। ସେଥିପାଇଁ ମିଠା ହିଁ ଏହି ବ୍ରତରେ କରାଯାଏ ଆଉ ମା ମହାଲକ୍ଷ୍ମୀଙ୍କୁ ଭୋଗ କରାଯାଏ। ସେଇଭଳି ଭାବରେ ସେ 7 ଜଣ ମହିଳାମାନଙ୍କୁ ମଧ୍ୟ ସେ ମା ମହାଲକ୍ଷ୍ମୀଙ୍କ ସ୍ୱରୂପ ଭାବରେ ପୂଜା କରାଯାଏ ଆଉ ସେମାନଙ୍କୁ ମଧ୍ୟ ବିଶେଷ ଭାବରେ ତାଙ୍କୁ ମଧ୍ୟ ପୂଜା କରାଯାଏ। ଏଭଳି ଭାବରେ ମା ମହାଲକ୍ଷ୍ମୀଙ୍କୁ ମୁଁ ତାଙ୍କ ବିରାଜମାନ କରିବି, ତାପରେ ସେଇ 7 ଜଣ ମହିଳାମାନଙ୍କୁ ମଧ୍ୟ ତାଙ୍କ ଆସ୍ଥାନରେ ବିରାଜମାନ କରିବି। ଯେଭଳି ଭାବରେ ମା ମହାଲକ୍ଷ୍ମୀ ମୁଁ ଭାବିବି କି ଆମ ଘରେ ବା ଆମ ଘରେ ମା ମହାଲକ୍ଷ୍ମୀ ଆସିଛନ୍ତି, ସେ ନିଜ ଭାବରେ ବା ନିଜ ବିଶ୍ୱାସରେ ଭଗବାନଙ୍କୁ ପୂଜା କରିଲେ ସେଇ ପୂଜା ଫଳ ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ଲୋକ କହିଥାନ୍ତି କି ଗୋଟେ ପୁରୁଷ ହିଁ ଏମିତି ପୂଜା କରୁଛି ଆଉ ଗୋଟେ ଅନ୍ୟ ସ୍ତ୍ରୀର ପାଦ ଛୁଉଛି, ସେମିତି ମଧ୍ୟ କହିଥାନ୍ତି। କିନ୍ତୁ ଗୋଟେ ଦିନ ପାଇଁ ମା ମହାଲକ୍ଷ୍ମୀଙ୍କ ପୂଜା କରିବା, ମା ମହାଲକ୍ଷ୍ମୀଙ୍କ ଭାବରେ ତାଙ୍କୁ ଆମେ ନିଜେ ଭାବିବା, ତାହା ହେଉଛି ଏହି ବ୍ରତର ନିୟମ। ସେ ବ୍ରତକୁ ନିୟମ ଭାବରେ ଆମେ ପାଳନ କରି ସେ ବ୍ରତକୁ ଶ୍ରଦ୍ଧାରେ ଓ ଭକ୍ତି ଭାବରେ ପୂଜା କଲେ ସେଇ ପୂଜାଟା ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଭାବିବା ନାହିଁ କି ଗୋଟେ ଅନ୍ୟ ସ୍ତ୍ରୀର ପାଦ ଛୁଇଁବି ବା ଅନ୍ୟ ସ୍ତ୍ରୀକୁ ମୁଁ ପୂଜା କରିବି, ସେମିତି ଭାବିଲେ ସେ ପୂଜାଟା କେବେ ବି ସଫଳ ହୋଇନଥାଏ। ସେଥିପାଇଁ ମନରେ ଭକ୍ତି ଏବଂ ବିଶ୍ୱାସ ଥିବା ଦରକାର ଆଉ ଭଗବାନଙ୍କୁ ନିଜେ ପୂଜା କରିବା ଦରକାର, ଯାହାଦ୍ୱାରା ସେ ପୂଜାଟା ଫଳ ପ୍ରାପ୍ତି ହୋଇପାରିବ। ଏହି ପୂଜାରେ ସୁବର୍ଣ୍ଣକୁ ହିଁ ପୂଜା କରାଯାଏ। ସୁବର୍ଣ୍ଣ ତା'ର ଯଦି ନଥିବ ତାହେଲେ କୌଣସି ରୂପା ନହେଲେ ଗୋଟେ କଏନ୍କୁ ମଧ୍ୟ ପୂଜା କରାଯାଏ। ଆଉ ଏହି ପୂଜାରେ ଘଟ ତିଆରି କରାଯାଏ। ଘଟ ଦ୍ୱାରା ମହାଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ଏହା ହେଉଛି ଭୋଗ।
ଏ ଭୋଗ ମା ଲକ୍ଷ୍ମୀଙ୍କୁ ଲାଗିବ ବା ସେ 7 ଜଣ ମା ସ୍ୱରୂପା ମାନଙ୍କୁ ମଧ୍ୟ ଏହା ଲାଗିବ। ଏଇଟା କ୍ଷୀରି, ଏ କ୍ଷୀରି ମଧ୍ୟ ଭୋଗ ଲାଗିବ। ଆଉ ଏଇ ଯେଉଁଟା ଅଛି ଯେଉଁଟା ଖଟୁଲି, ସେ ଖଟୁଲିରେ ହିଁ ସେ 7 ଜଣ ମହିଳାମାନଙ୍କୁ ବା ସେଇ 7 ଜଣ ସ୍ୱରୂପା ମହାଲକ୍ଷ୍ମୀମାନଙ୍କୁ ଅଣାଯିବ। ବ୍ରତ ପାଳନ ନିମନ୍ତେ ମନ ଓ ବିଚାର ବୁଦ୍ଧିକୁ ପ୍ରଥମେ ଶୁଦ୍ଧ ଭାବେ ରଖିବାକୁ ହେବ। ଛନ୍ଦ କପଟ ପାପ ମନକୁ ପରିତ୍ୟାଗ କରିବାକୁ ହେବ। ମା ଲକ୍ଷ୍ମୀଙ୍କର ବ୍ରତ ଶୁକ୍ରବାର ଦିନ ହିଁ କରାଯାଏ। ଯଦି କୌଣସି କାରଣରୁ କୌଣସି ଶୁକ୍ରବାର ବ୍ରତ ରଖି ନ ପାରିଲେ, ତାହେଲେ ତା ପର ଶୁକ୍ରବାର ଦିନ ବ୍ରତ ରଖିବାକୁ ମା ଲକ୍ଷ୍ମୀଙ୍କ ଠାରେ କ୍ଷମା ପ୍ରାର୍ଥନା କରି ବ୍ରତ କରିବେ। ବ୍ରତ ପୂଜନ ନିମନ୍ତେ ସୁବର୍ଣ୍ଣର କୌଣସି ଅଲଙ୍କାର ପୂଜାରେ ରଖିବେ। ଯଦି ଗୃହରେ ସୁବର୍ଣ୍ଣ ନାହିଁ, ତାହେଲେ ଏଠାରେ ଚାନ୍ଦିର ମୁଦ୍ରା କୌଣସି ରଖି ପୂଜା କରିବେ।
ଏହିପରି ଭାବରେ ସେ 7 ଜଣ ମହିଳାମାନଙ୍କୁ ମା ମହାଲକ୍ଷ୍ମୀଙ୍କ ସ୍ୱରୂପ ଭାବରେ ତାଙ୍କୁ ମଧ୍ୟ ଏହି ଭାବରେ ସ୍ୱାଗତ କରାଯାଇ ତାଙ୍କୁ ମଧ୍ୟ ଗୋଡ଼ ଧୋଇ ତାଙ୍କୁ ମଧ୍ୟ ଗୃହକୁ ଅଣାଯାଏ। ଆଉ ସେଇମାନଙ୍କୁ ମଧ୍ୟ ସେ ଆସନରେ ବିରାଜମାନ କରିବା ପାଇଁ ତାଙ୍କୁ ଦିଆଯାଏ। ଆମେ ଯେଉଁ ଭାବରେ ମା ମହାଲକ୍ଷ୍ମୀ ଆମ ଘରକୁ ଆସିବେ ଆଉ କିଭଳି ଭାବରେ ଘରଟା ଗୋଟେ ଉତ୍ସବମୟ ହେବ ଆଉ ସମସ୍ତେ କେବଳ ସୁଖ ଶାନ୍ତି ଖୁସିରେ ରହିବେ, ସେହା ଭାବିବା ଦରକାର। ଯେକୌଣସି ବ୍ରତ ମନରେ ଭକ୍ତିରେ ଓ ବିଶ୍ୱାସରେ ହିଁ କରାଯାଏ। ଭକ୍ତି ନଥିଲେ ବା ବିଶ୍ୱାସ ନଥିଲେ ସେ ବ୍ରତଟା କେବେ ବି ସମ୍ପୂର୍ଣ୍ଣ ହୋଇନଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଏହି ବ୍ରତକୁ କଲେ ମନରେ ଭକ୍ତିଭାବ ଓ ମନରେ ଭଗବାନ ପ୍ରତି ବିଶ୍ୱାସ ଥିବା ଦରକାର। ଚନ୍ଦନ ସିନ୍ଦୁର ଦେଇ ତାଙ୍କୁ ମଧ୍ୟ ଗୋଡ଼ ଧୋଇ ମା ଲକ୍ଷ୍ମୀଙ୍କୁ ନିଜ ଗୃହକୁ ଆବାହନ କରାଯାଏ। ଯେଉଁ ଭାବରେ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖିପାରୁଛନ୍ତି, ସେ ଭାବରେ ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ସେଇ ଖଟୋଲିରେ ବିରାଜମାନ କରାଯାଏ। ଯେଉଁ ଭାବରେ ମା ବୈଭବ ଲକ୍ଷ୍ମୀଙ୍କୁ ଆମେ ଗୃହରେ ବିରାଜମାନ କରିଲେ, ସେ ଭାବରେ ମା ମହାଲକ୍ଷ୍ମୀ ସ୍ୱରୂପା ସେ ସପ୍ତ ସ୍ୱରୂପା ମହାଲକ୍ଷ୍ମୀମାନଙ୍କୁ ମଧ୍ୟ ତାଙ୍କ ସ୍ଥାନରେ ସ୍ଥାପନ କରି ତାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଏ। ସେମ୍ ଯେମିତିକି ଆମେ ପୂଜା କରୁଛୁ ଚନ୍ଦନ ସିନ୍ଦୁର ମା ବୈଭବ ଲକ୍ଷ୍ମୀଙ୍କୁ ଦେବୁ, ସେ ଭାବରେ ଆସିକି ତାଙ୍କୁ ମଧ୍ୟ ଚନ୍ଦନ ସିନ୍ଦୁର ଦେବୁ। ଏହା ମୁଁ ଆବାହନ କରୁଛି, ମା ମହାଲକ୍ଷ୍ମୀଙ୍କୁ ଆବାହନ କରୁଛି ଯେ ତାଙ୍କ ନିଜ ସ୍ଥାନରେ ଆସିକି ବିରାଜମାନ କରିବେ। ତାଙ୍କୁ ମଧ୍ୟ ଗଙ୍ଗା ଜଳରେ ସିଦ୍ଧ କରୁଛି, ପବିତ୍ର କରୁଛି, ସବୁ ସ୍ଥାନକୁ ପବିତ୍ର କରୁଛି। ସେଠି କହିଛି ତାଙ୍କୁ ମଧ୍ୟ ଚନ୍ଦନ ସିନ୍ଦୁର ଦିଆଯିବ। ସେମାନଙ୍କୁ ମଧ୍ୟ ଚନ୍ଦନ ସିନ୍ଦୁର ଦିଆଯିବ। ମା ମହାଲକ୍ଷ୍ମୀଙ୍କୁ ପୁଷ୍ପ ଦିଆଯିବ। ସେମାନଙ୍କୁ ମଧ୍ୟ ସେ ସପ୍ତ ସ୍ୱରୂପା ମହାଲକ୍ଷ୍ମୀଙ୍କୁ ମଧ୍ୟ ପୁଷ୍ପ ଅର୍ପଣ କରାଯିବ। ଯାହାଦ୍ୱାରା ଆପଣ ଏ ଭିଡ଼ିଓ ଦ୍ୱାରା ଜାଣିପାରିବେ କି ବୈଭବ ଲକ୍ଷ୍ମୀ କେମିତି କରନ୍ତି ଆଉ ଶେଷ ପାଳି ବା ସଂକଳ୍ପ ଦିନ କିଭଳି ଭାବରେ ପୂଜା କରାଯାଏ, ତାହା ଆପଣ ଜାଣିପାରିବେ। ସାଧୁଭାବେ ନାରୀମାନଙ୍କୁ ଏହି ପୁସ୍ତକ ଦେବା, 7 ଗୋଟି ପୁସ୍ତକ ଦେବା ଏବଂ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରିବା ତା'ର ବିଧି। ଆଉ ନିଜ ଅନୁସାରେ ଆପଣ କିଭଳି ଭାବରେ ତାଙ୍କୁ ଦକ୍ଷିଣା ଦେବେ, ସେଇଟା ଆପଣଙ୍କ ଇଚ୍ଛାରେ ଆପଣ କରିପାରିବେ। ଭୋଗ, ପୁସ୍ତକ ଏବଂ ଶୃଙ୍ଗାର ଦ୍ରବ୍ୟ ଦେବା ଏହି ବ୍ରତର ନିୟମ। ଏହି ବ୍ରତରେ ଧୂପ ଦୀପ ନୈବେଦ୍ୟ ଦେଇ ତାପରେ ମହାଲକ୍ଷ୍ମୀଙ୍କୁ ଝୁଣା ଦେଇ ତାଙ୍କୁ ମଧ୍ୟ ଆରତି ଦିଆଯାଏ। ଆରତି ପରେ ଭୋଗ ଦିଆଯାଏ। ଏ ବ୍ରତ ଏଭଳି ଭାବରେ ହିଁ କରାଯାଏ। ପ୍ରତ୍ୟେକ ବ୍ୟକ୍ତି ଏହି ବ୍ରତକୁ କରିବା ଦରକାର। ମା ଲକ୍ଷ୍ମୀଙ୍କୁ ନିଜ ଗୃହରେ ଆବାହନ କରିବା ଦରକାର ଆଉ ମନରେ ଭକ୍ତି ଥିବା ଦରକାର।
जे भगवान विष्णु का पत्नी जे भक्ति का जे पतिता जे विष्णु हे धीरे धीरे रुक दिया ना धूप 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 महादेवी महालक्ष्मी नमस्ते तु विष्णुप्रिय ससिदाय महालक्ष्मी नमस्ते सुखभंजनी श्रेय प्राप्ते नमः महालक्ष्मी नमः पतितो धर्मी देवी नमस्ते पुनः पुनः देवी पुनः पुनः देवी प्रणाम नमस्ते नमस्ते महालक्ष्मी नमस्ते सुखभंजनी भक्ति
हाथे हाथे ତମେ ଆଣିଦିଅ ପୁରୀ ପୁରୀ। ଗୋଟେ ତାର ରଖିଦିଅ। ଭୋଗରେ କ୍ଷୀରି, ପୁରୀ, ଗାଜର ହାଲୁଆ, ଖିଚୁଡ଼ି, ବୁନ୍ଦି, ମିଠା, ସେଓ, ଅଙ୍ଗୁର, କଦଳୀ, ଡାଳିମ୍ବ ସେଭଳି ଭାବରେ ଭୋଗ ଦିଆଯାଇଛି। ଆଉ ସମସ୍ତଙ୍କୁ ଭୋଗ ଦେଇ ତାଙ୍କୁ ମଧ୍ୟ ସେବା କରିବା ପାଇଁ ମୁଁ ସୁଯୋଗ ମିଳିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏହି ମା' ମାନେ ବା ଏହି ଲକ୍ଷ୍ମୀଙ୍କ ସ୍ୱରୂପମାନଙ୍କୁ ଏହି ଭାବରେ ପୂଜାର୍ଚ୍ଚନା କରି ସମସ୍ତେ ସେ ବ୍ରତଧାରୀଙ୍କୁ ଆଶୀର୍ବାଦ ଦେଲେ ଏ ବ୍ରତଟି ସମ୍ପୂର୍ଣ୍ଣ ହୋଇଥାଏ ଆଉ ସେ ବ୍ରତଟି ପୁରା ଫଳପ୍ରଦ ହୋଇଥାଏ। ସେଇ ବିଶ୍ୱାସରେ ପ୍ରଭୁମାନଙ୍କୁ ମୁଁ ସେବା କରିଛି, ସେମାନଙ୍କୁ ମୁଁ ପୂଜା କରିଛି, ସେମାନଙ୍କର ମୁଁ ସେବା କରି ମୁଁ ମଧ୍ୟ ଖୁସି ଅଛି। କିଛିଟାରେ କିଛି ମୋତେ ମଧ୍ୟ ଟିକେ ଅସମ୍ପୂର୍ଣ୍ଣ ଲାଗିଲା ବା କିଛିରେ ମୁଁ ତାଙ୍କ ସେବା ପାଇଁ ଟିକେ ମୁଁ ସେବା ପାରିଲିନି। ସେଥିପାଇଁ ମୋତେ ମଧ୍ୟ ଟିକେ ନିଜକୁ ଟିକେ ପୂଜା ପ୍ରତି ଟିକେ କମ୍ ଭଳି ଲାଗିଲା। କିନ୍ତୁ ମୋ ମନରେ ଭକ୍ତିଭାବ ଓ ଭଗବାନଙ୍କ ପ୍ରତି ଯେଉଁଟା ମୁଁ ସମ୍ମାନ ଥିଲା ତାହା ମଧ୍ୟ ଏହି ପର୍ଯ୍ୟନ୍ତ ଅଛି। ଯଦି ଆପଣମାନେ ଯଦି ଚାହିଁବେ ଏ ବ୍ରତର ନିୟମ ଆଉ ତା'ର ନୀତି ନିୟମ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆଉ ଏ ବ୍ରତକୁ ମଧ୍ୟ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି ତାହେଲେ ମୋତେ ପର୍ସନାଲି ମୋତେ କହିପାରିବେ ଆଉ ପର୍ସନାଲି ମୋତେ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ମୁଁ ପୁରା ଭଲ ଭାବରେ ଏ ପୂଜାର ନିୟମ ଆଉ ତା'ର ବିଧି ସବୁ ଆପଣଙ୍କୁ କହିଦେବି, ଯାହାଦ୍ୱାରା ଆପଣମାନେ ମଧ୍ୟ ଏ ଭଗବାନଙ୍କର ଆଶୀର୍ବାଦ ପାଇପାରିବେ। ସମସ୍ତେ ମୋତେ ଆଶୀର୍ବାଦ ଦେଉଛନ୍ତି। ମା' ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇ ମୁଁ ବହୁତ ଖୁସି ଅଛି। ଆଉ ଏ ଭିଡ଼ିଓକୁ ମଧ୍ୟ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଉ ଏ ଭିଡ଼ିଓକୁ ପୁରା ସେୟାର କରନ୍ତୁ। ଆଉ ଏଭଳି ଭାବରେ ଭକ୍ତିଭାବ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ ମଧ୍ୟ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଉପସ୍ଥାପନ କରିପାରିବି।
এই লেখে না মাছ ভোগুয়া ये